ଜଗାର ପ୍ରେମର ଡୋରିରେ ବନ୍ଧା ହୋଇ କର୍ମାବାଇ ରାଜସ୍ଥାନରୁ ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ପ୍ରଭୁକୁ ଖେଚେଡ଼ି ଭୋଗ ଯାଚିଥିଲେ। କିନ୍ତୁ କର୍ମାବାଇ ଆଉ ରାଜସ୍ଥାନକୁ ଫେରି ପାରିଲେ ନାହିଁ, କାରଣ ସବୁଦିନ ସକାଳେ ଜଗା ପହଞ୍ଚି ଯାଆନ୍ତି ପୁରୀ ସହରରେ ଥିବା କର୍ମାବାଇଙ୍କ ଘରେ। ମା କର୍ମାବାଇ, ମୋ ଖେଚେଡ଼ି ପ୍ରସ୍ତୁତ ତ? ହଁ ଲୋ ମୋ ଜଗା, ତୁ ବସିଯା, ମୁଁ ଗରମା ଗରମ ପରସୁଛି। ବହୁତ ସ୍ୱାଦିଷ୍ଟ ହେଇଛି। ତୋ ପାଇଁ ହିଁ ତ ବନେଇଛି ପୁଅ, ଖା, ତୋର ଯେତେ ଇଚ୍ଛା ଖା। ନିତିଦିନ ପରି କର୍ମାବାଇ ଖେଚେଡ଼ି ପ୍ରସ୍ତୁତ କରୁଥିବା ସମୟରେ ଏକ ପଣ୍ଡିତ ତାଙ୍କ ଘରକୁ ଆସିଥିଲେ ଏବଂ ଅଗାଧୁଆ ଖେଚେଡ଼ି ପ୍ରସ୍ତୁତ କରୁଥିବା ଦେଖି ପଚାରିଲେ, ଆରେ ମା, କଣ କରୁଛୁ? ମୁଁ ମୋର ଜଗା ପାଇଁ ଖେଚେଡ଼ି ରାନ୍ଧୁଛି ବା। ତୁ ଅଗାଧୁଆ ରାନ୍ଧୁଛୁ ମା? ଏହା ତ ମହାପାପ, ପ୍ରଭୁ କ୍ରୋଧ କରିବେ। ସତରେ? ହଉ, ଏବେଠାରୁ ମୁଁ ସ୍ନାନ କରିକି ହିଁ ଖେଚେଡ଼ି ରାନ୍ଧିବି। ମା, ମୁଁ ଆସିଗଲି। ଜଗା, ଟିକେ ରହିଯା, ଖେଚେଡ଼ି ଚୁଲିରେ ବସିଛି। ମୁଁ ଆଜି ସ୍ନାନ କରିକି ରାନ୍ଧୁଛି ତ, ସେଥିପାଇଁ ଟିକେ ବିଳମ୍ବ ହୋଇଗଲା। ହଉ ମା। ନେରେ ଜଗା, ତ ଖେଚେଡ଼ି।